ଏକ ମୋର ଆଖି ଏକ ମୋର ଆଖି ଆଖି ଖୋଲିଲେ ଦେଖେ ମୁଁ ସବୁ ରହିଲା କିଛି ବାକି ମୋର ରହିଲା କିଛି ବାକି ଏକ ମୋର ନାକ ଏକ ମୋର ନାକ ଯିବା ଆସିବା କରେ ପବନ ଏଇଠି ଜୀବନ ଯାକ ମୋର ଏଇଠି ଜୀବନ ଯାକ ଏକ ମୋର ପାଟି ଏକ ମୋର ପାଟି ଯାହା ମୁଁ ଖାଏ ଚୋବାଇଲା ତ ଦିଏ ସବୁ ପାଟି ସେ ଦିଏ ସବୁ ପାଟି କନଦିଅଟି ପୁଣି କନଦିଅଟି ପୁଣି ପତରଟିଏ ପଡ଼ିଲେ ତଳେ ପାରୋଇ ମୁନି ଶୁଣି ଯାହା ପାରୋଇ ମୁନି ଶୁଣି ଏକ ମୋର ପେଟ ଏକ ମୋର ପେଟ ଯାହା ମୁଁ ଖାଏ ଯାହା ମୁଁ ପିଏ